ମୋ ଦେହ ଖରାପ ଅଛି। वाह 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 ଚୁପ୍ ଶଳା ସତରେ ମୋ ଦେହ ଖରାପ ଅଛି ରେ। वाह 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 ବେ ଟିକେ ଧ୍ୟାନ ଦେଇକି ଶୁଣ ମୋ ଦେହ ଖରାପ ଅଛି। ओह अति सुंदर ଶଳା ଶଳା ବେ ସତରେ ମୋ ଦେହ ଖରାପ ଅଛି ର ଚୁପ୍ ଆଏ ଏଥର ପାଟି କିଛି କରିବନି ହେଲା। ମୋ ଦେହ ଖରାପ ଅଛି। मोर भी देह खराब अछि ଏଇ ଶଳା ଖାଲି ମୋ ଦେହ ଖରାପ ଅଛି ଖାଲି ଖାଲି ମୋ ଦେହ ଖରାପ ଅଛି। ଗଲା କାଟ। ଶଳା ମୋ ଦେହ ଖରାପ ଅଛି କହିଲା ବେଳକୁ ମୁଁ ଜମା ପଚାଶ ଥର କହିଲି ମୋ ଦେହ ଖରାପ ଅଛି ମୋ ଦେହ ଖରାପ ଅଛି ବିଶ୍ୱାସ ନାହିଁ କରି